ଆଜି ଅଛି ଶୁକ୍ରବାର। ଶୁକ୍ରବାରରେ ମାଛ ଆସିଛି, ଦେଖନ୍ତୁ ପୁରା ବିହନ ମାଛ। ମମି ଏଇଟା କି ମାଛ? ଚହଙ୍କା କଣ୍ଟିଆ, ବଡ ସାଇଜ ଅଛି ଆଉ। ଚହଙ୍କା କଣ୍ଟିଆ, ଦେଖନ୍ତୁ ସବୁ ମାଛର ପୁରା ବଢିଆ ବିହନ। ଆଉ ଏଇଟା କି ମାଛ? ଏଗୁଡ଼ା ମାଳ ଫିରକି, ମାଳ ଫିରକି, ମାଳ ଶିଳା। ଆଚ୍ଛା, ଏଗୁଡ଼ା ଟିକେ ଛୋଟ ସାଇଜ ଅଛି। ମାଳ ଫିରକି ଗୁଡ଼ା ଟେଷ୍ଟି ଲାଗିବ। ଏତିକି ଧୁଆ ହେଇଛି, ବର୍ତ୍ତମାନ ଭଜା ଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହଉଛି ବିହନ ଗୁଡ଼ା ସବୁ। ଓ ମାଛଟା ପୁରା ବି ଲାଲ ଲାଲ ଦେଖାହଉଛି ପୁରା, ନୁହେଁ କି? ଲାଲ ଲାଲ କରିକି ଝୋଳ ହବ, ଲାଲ ଲାଲ ଦେଇକି ପୁରା ଟମାଟୋ ମସଲା ଦିଆ ହେଇକି ଝୋଳ ହବ। ଆଉ ଆଉ ଟିନା ଏଠି ବସିଛି, ସିଏ କହୁଛୁ ଭିତରେ ଖାଇବ। ଆଉ ଆ ଭିତରେ କେ ମାଛଟା ଖାଇବ ସେ ବାଛୁଛୁ। ବଢିଆ ଅଛି, ଆଉ ରନ୍ଧା ହେଲେ ଦେଖାଯିବ। ୱାଓ, ସାଙ୍ଗେ ସାଙ୍ଗେ ଆମର ମାଛ ଭଜା ରେଡି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ମସଲା ପତ୍ର ରେଡି କରିଦେଇକି ଲାଲ ଲାଲ ପୁରା ମସଲା କଷା ହେଇଗଲା। ତାପରେ ଦେଖନ୍ତୁ ମାଛ ଝୋଳର ଲୁକ୍ ଟା। ଚାଲନ୍ତୁ ଏବେ ଖାଇବା ଗରମ ଗରମ ଭାତ ସହିତ ମାଛ ଝୋଳ।